ગુડ આફ્ટરનૂન સ્ટુડન્ટ્સ, આજે આમે વિજ્ઞાન વિષયને પઢ઼વા વિજ્ઞાન વિષયર અમ્ળ ક્ષાર આ લવણ દ્વિતીય અધ્યાય તમ બહીને જો અમ્ળ ક્ષાર લવણ અચ્છે સે વિષય આજે આમે જાણવા. તો અમ્ળ ક્ષાર લવણ કોણ પિલા મને નામ તો તમને નવા નિશ્ચય શુણુથિબો અમ્ળ ક્ષાર લવણ એસબુ નામ હોય છે કોણ કિસ જણ ટીકે ટીકે રિલેટેડ કરી પડતું આ કિસ જણ હોય છે કોણ નવા શુણુથિબો એ જહા બી સબુ વર્ડ્સ હોય અમ્ળ ક્ષાર લવણ એસબુ કોણ આમે સબુદિન દૈનંદિન જીવનરે વ્યવહાર કરુચે કિસ જિનિસકુ આમે ખાદ્ય રૂપે વ્યવહાર કરુચે અમ્ળ ક્ષાર લવણ ભીતરુ આ કિસ જિનિસકુ આમે હોય છે કોણ આમ જિનિસપત્ર બે સફા કરીબારે વ્યવહાર કરુચે આ કિસ જિનિસકુ આમે હોય છે કોણ વ્યવહાર મધ્ય કરી નથાન જોડે કો કેવળ હોય છે કોણ વિજ્ઞાનકારરે વ્યવહાર હેઠે સે સબુ વિષયરે આમે જાણીબા ઠીક છે કો મે અમ્ળ કોણ ક્ષાર કોણ લવણ કોણ અમ્ળ કોણ દેખ પિલા મને જ્યાં તો તમે જે જિનિસકુ હોય છે કોણ જો પદાર્થકુ ખાઇવા દ્વારા જદી ખાદ્ય પદાર્થ અછે તાલે ખાદ્યકુ ખાઇવા દ્વારા કેમિત લાગી થાય ખટ્ટા લાગી થાય ઠીક છે જો જિનિસ તમે ખાવ જેમિત લેમ્બુ લેમ્બુ ખટ્ટા લાગી થાય ને પિલા મને તેથી અમ્ળ અછે તો જે સબુ પદાર્થ ખાઇવા દ્વારા તમને ખટ્ટા લાગી થાય સે સબુથી કોણ અમ્ળ રહી છે જેમિત દેખો લેમ્બુ ભિનેગર આચાર વ્યવહાર કરા જાય થાય આ કોણ આજકાલી હોય છે કોણ ફાસ્ટફૂડ તૈયારી કરીને બી ભિનેગર વ્યવહાર કરુચે સે બી કોણ ટીકે ચાખીકે દેખિબો ખટ્ટા લાગી થાય આ કોણ દેખો પિલા મને ટમાટો ટમાટો બી ગોટે અમ્ળ ટમાટો કિસી પરિમાણ મે ખટ્ટા લાગી થાય આમકુ ટમાટો તરકારી વ્યવહાર કરાય થાય ટમાટો બી હોય છે અમ્ળ અટે દહી પિલા મને ખાઇથિબો દહી તો સમસ્તકુ ભલ લાગુથિબો નિશ્ચય દહી હોય છે કોણ કિસી પરિમાણ મે ખટ્ટા લાગી થાય દહી બી હોય છે ગોટે અમ્ળ થાય તેંતુળી ખાઇથિબો પિલા મને તેંતુળી આચાર બના જે આંબર આચાર બના જાય થાય એસબુ કોણ કંચા આંબ ખટ્ટા લાગી થાય પાચિલા આંબ મીઠા લાગી થાય કિંતુ કંચા આંબ ખટ્ટા લાગી થાય સેથિરે બી કોણ અછે અમ્ળ અછે આ કોથિરે અમ્ળ અછે દેખિલે પિલા મને ભાગિલો આ સબુદિન કોણ કોણ એમિતિ ખાઉ જથિરે બી ખટ્ટા લાગે પડિબો બાસી પખાળ દેખિથિબો પિલા મને મને થિબો બાસી પખાળ જેતબે ખાઉ ખરા દિને પખાળ ખાઇ બી બહુત ઈચ્છા હોય જો સે બાસી પખાળ બી ખટ્ટા લાગી થાય કાહિકે કોણ લાગી થાય કાહિ ના સેથિરે અમ્ળ થાય સેથિરે કોણ ખટ્ટા લાગે થાય તો એ અમ્ળ કોણ એતે સબુ જિનિસ હોય છે ખટ્ટા લાગુચે એ અમ્ળ કોણ જો સબુ પદાર્થ હોય છે ચાખિબા દ્વારા હોય છે કે તમને ખટ્ટા લાગી થાય તા ભીતરે કોણ તા ભીતરે રાસાયણિક સંરચના ભીતરે કોણ અછે અમ્ળ અછે અમ્ળર હોય છે કોણ બહુત ગુણા અલગા અલગા ના અછે સબુ અમ્ળર અલગા અલગા ના દિયાગેછે તો સે અમ્ળ હોય થિબા હેતુ આમકુ હોય છે ખાદ્ય હોય છે કોણ ખટ્ટા લાગી થાય અમ્ળ વિષયરે જાણીલે પિલા મને એબે જાણીબા ક્ષાર વિષયરે ક્ષાર બા ક્ષારક કાહાકુ કહાચે દિ જિનિષકુ ચાખિવા દ્વારા તમકુ હોય છે કોણ પાટીકુ ક્ષારિયા લાગી થાય ઠીક અછે જેમિતિ દેખ પિલા મને ઘરે સમસ્તર હોય છે કોણ પકુડી તૈયારી કરવા પાઇ ઘરે દેખિથિબો મા મને કોણ પકાઇ થાંતિ ખાઇવા સોડા પકાઇ થાંતિ તો સે સોડા હોય છે કોણ ક્ષાર અટે ક્ષારક અટે ઠીક અછે સે હોય છે ગોટે ક્ષારકર ઉદાહરણ આ કિછી જિનિષ ક્ષારક અછે જ્યાં તમે ટેસ્ટ કરીપારિબા નહીં ટેસ્ટ કરવા બી કોણ ચાખિવા બી મધ્ય આમ દેહ પાઇ ક્ષતિકારક સે વિષયરે બી પઢ઼ીબા લવણ કોણ દેખ પિલા મને લુણ તો સમસ્તે ખાઉથિબો લુણ જદି અળ્પ હોઇଯାଇଥାଏ ଦରକାର ନେ ଭଲ ଲାଗେନି ଆଉ ଯଦି ଭୁଲରେ ମା ଲୁଣ ଅଧିକ ପକାଇ ଦେଇଥାନ୍ତି ତାହେଲେ ବି ଭଲ ଲାଗିନଥାଏ ଯେଉଁ ଲୁଣ ଖାଇବା ଲୁଣ ଘରେ ଦେଖିଥିବ ହ୍ୱାଇଟ୍ କ୍ରିଷ୍ଟାଲ ଥାଏ ଧଳା ରଙ୍ଗର ସେ ହେଉଛି କ'ଣ ଲବଣ ଆମେ ତାକୁ କହିବା ତ ଅମ୍ଳ କ୍ଷାର ଲବଣ ବିଷୟରେ ସମସ୍ତେ ଜାଣିଲ କାହାକୁ ଅମ୍ଳ କାହାକୁ କ୍ଷାର ଆଉ କାହାକୁ ଲବଣ କହିବ କେମିତି ଜାଣିବ ହେଉଛି ତମମାନେ ଅମ୍ଳ କ୍ଷାର ଲବଣ ବିଷୟରେ ଅମ୍ଳ ହେଉଛି ପାଟିକୁ ଖଟା ଲାଗିଥାଏ କ୍ଷାର ହେଉଛି କ୍ଷାରିଆ ଲାଗିଥାଏ ଲବଣଟା ହେଉଛି କ'ଣ ଲୁଣିଆ ଲାଗିଥାଏ ଲୁଣ ହେଉଛି ଲବଣ ଆକୁ ଛାଡ଼ିକି ବି ଲୁଣକୁ ଛାଡ଼ିକି ବି ଆହୁରି ବହୁତ ଗୁଡ଼ିଏ ଲବଣ ଅଛି ଯାହାକୁ ଆମେ ହେଉଛି କ'ଣ ଆମର ଲ୍ୟାବ୍ରେ ବ୍ୟବହାର କରିଥାଉ ବିଜ୍ଞାନ କାର୍ଯ୍ୟରେ ବ୍ୟବହାର କରିଥାଉ ହାୟର କ୍ଲାସ୍ ଗଲେ ତମମାନେ ସେସବୁ ବିଷୟରେ ପଢ଼ିବ ଆଚ୍ଛା ଏଇ କ୍ଲାସ୍ରେ ତମମାନଙ୍କର କିଛି ଅମ୍ଳ ଆଉ କ୍ଷାରର ନାମ ଅଛି ମୁଁ ବ୍ଲାକ୍ବୋର୍ଡ଼ରେ କିଛି ନାଁ ଲେଖିଛି ଯେଉଁଟାକୁ ତମମାନେ ଖାତାରେ ଲେଖିବ ଖାତାରେ ଲେଖିକି ଗୁଡ଼ିକ ମନେ ରଖିବ ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ ଠିକ ଅଛି ଆଚ୍ଛା ଦେଖ ପ୍ରଥମେ ଲେଖିବ ପ୍ରଥମ ଅମ୍ଳର ନାମ କ'ଣ ଏସିଡ଼ିକ୍ ଅମ୍ଳ ଠିକ ଅଛି ଏସିଡ଼ିକ୍ ଅମ୍ଳ ଆଚ୍ଛା ଅମ୍ଳ ଜାଣିଛ ପିଲାମାନେ ଅମ୍ଳକୁ ଇଂଲିଶରେ କ'ଣ କୁହାଯାଏ ଏସିଡ଼୍ କୁହାଯାଇଥାଏ ଯେଉଁ ଶବ୍ଦଟି ହେଉଛି କ'ଣ ଲାଟିନ୍ ଭାଷାରୁ ଆସିଛି ଆମର ବହୁତ ଗୁଡ଼ିଏ ହେଉଛି କ'ଣ ଆମେ ବିଜ୍ଞାନରେ ବା ସାଇନ୍ସରେ ଯେଉଁ ବହୁତ ଗୁଡ଼ିଏ ଭାଷା ୟୁଜ୍ କରୁଛନ୍ତି ସେ ଭାଷା ସବୁ ଅଧିକାଂଶ କ'ଣ ଲାଟିନ୍ ଭାଷାରୁ ହିଁ ଆସିଥାଏ ଠିକ ଅଛି ଆଚ୍ଛା ସେ କ'ଣ ପାଇଁ ଲାଟିନ୍ ଭାଷାରୁ ଆସିଛି କ'ଣ ପାଇଁ ଇଣ୍ଡିଆରୁ ଆସିନି ଇଣ୍ଡିଆର ଲୋକମାନେ କ'ଣ କରୁଥିଲେ କେବେ ଭାବୁଛ ପିଲାମାନେ କାହିଁକିନା ଲାଟିନ୍ ହେଉଛି ସେତେବେଳେ ହେଉଛି ସେମାନଙ୍କର ହେଉଛି କ'ଣ ଭାଷା ଉନ୍ନତ ଧରଣର ଥିଲା ସେମାନଙ୍କର ଶିକ୍ଷା ଉନ୍ନତ ଧରଣର ଥିଲା ସେଥିପାଇଁ ସେମାନଙ୍କର ଭାଷା ଶିକ୍ଷା ଏସବୁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛି କ'ଣ ଆମର ବିଜ୍ଞାନ ଭାଷାରେ ବ୍ୟବହାର କରାହେଉଛି ସେତେବେଳକୁ ଆମର ଇଣ୍ଡିଆ ହେଉଛି କ'ଣ ଯେଉଁ ସମୟରେ ଏସବୁ ହେଉଛି ୱାର୍ଡ଼ ସବୁ
ଆସିଥିଲା ସେତେବେଳେ ଆମ ଇଣ୍ଡିଆ ଏତେ ଡେଭଲପ୍ କରିପାରିନଥିଲା। ଶିକ୍ଷା କ୍ଷେତ୍ରରେ ବାହାରକୁ ହେଉଛି କ'ଣ, ଯଦି ବି ଡେଭଲପ୍ ନଲେଜ୍ ଥିଲା ଲୋକଙ୍କର, ତଥାପି ହେଉଛି କ'ଣ, ବାହାର ଦେଶ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁନଥିଲା। ଯାହାଫଳରେ ଅଧିକାଂଶ ହେଉଛି କ'ଣ, ଜର୍ମାନ୍, ଲାଟିନ୍ ଏସବୁରୁ ହେଉଛି କ'ଣ ଶବ୍ଦ ହେଉଛି ଆସିଛି। ଆଚ୍ଛା, ତ ଦେଖିବା ପ୍ରଥମେ ଅମ୍ଳର ନାଁ କ'ଣ, ଏସିଟିକ୍ ଅମ୍ଳ। ଏସିଟିକ୍ ଅମ୍ଳ କେଉଁଠି ମିଳିଥାଏ, ଆମ ଖାଦ୍ୟରେ ଯେଉଁ ଭିନେଗାର ବ୍ୟବହାର କରିଥାନ୍ତି, ଭିନେଗାର ବ୍ୟବହାର କରାଯାଇଥାଏ। ଦେଖିଥିବ ପିଲାମାନେ ଫାଷ୍ଟଫୁଡ୍ ବନେଇବାରେ ତିଆରି କରାଯାଇଥାଏ, ତରକାରୀ ତିଆରି କରିବାରେ ବେଳେବେଳେ ଭିନେଗାର ପକାଇଥାନ୍ତି ବହୁତ ଜଣ। ଆଉ କ'ଣ ଭିନେଗାର, ଆମର ହେଉଛି ଆଚାରରେ ଭିନେଗାର ପକାଯାଇଥାଏ। କ'ଣ ପାଇଁ ଭିନେଗାର ପକାଯାଇଥାଏ, କାହିଁକି ନା ଆଚାର ବହୁତ ଦିନ ପର୍ଯ୍ୟନ୍ତ ହେଉଛି କ'ଣ ସଂରକ୍ଷିତ ହେଇକି ରହିବ, ଯେମିତି ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ଭିନେଗାର ମଧ୍ୟ ବ୍ୟବହାର କରାଯାଇଥାଏ। ଆଚ୍ଛା, ତା ସହିତ ମାନେ କିଛି ଖଟା ହେଉଛି, ଆଉ ଟେଷ୍ଟ ହେଉଛି କ'ଣ, ଖଟା ଥାଏ। ତ ଖଟା ଥାଏ ମାନେ ଏଥିରେ କେଉଁ ଅମ୍ଳ ଥାଏ, ନା ମନେ ରଖିବ, ଏସିଡ଼ିକ୍ ଅମ୍ଳ। ନା କ'ଣ ତା'ର, ଏସିଡ଼ିକ୍ ଅମ୍ଳ। ଭିନେଗାରରେ କେଉଁ ଏକ୍ସାମ୍ରେ ଆସିବ ପିଲାମାନେ କେମିତି, ଭିନେଗାରର ଥିବା ଅମ୍ଳର ନାମ କ'ଣ, ଏସିଡ଼ିକ୍ ଅମ୍ଳ। ଆଚ୍ଛା, ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦିଅନ୍ତି ପିଲାମାନେ, ପିମ୍ପୁଡ଼ି ଜନ୍ତା କାମୁଡ଼ି ଦିଅନ୍ତି, ସେ ଜାଗାଟି ବହୁତ ହେଉଛି କଷ୍ଟ ହେଇଥାଏ ନା। ଦେଖିଥିବା ପିଲାମାନେ ପିମ୍ପୁଡ଼ି ଜନ୍ତା ଯଦି କିଛି କାମୁଡ଼ନ୍ତି ଶରୀରରେ, ସେ ଜାଗାଟି ହେଉଛି କ'ଣ ନାଲି ହେଇକି ଫୁଲି ଯାଇଥାଏ, ଆଉ ବହୁତ ଜୋରସେ କ'ଣ ପେନ୍ ହେଇଥାଏ। ତ ସେଥିରେ କ'ଣ ପାଇଁ ପେନ୍ ହେଇଥାଏ, କାହିଁକିନା ସେଥିରେ କ'ଣ ଥାଏ, ଯେଉଁ ପିମ୍ପୁଡ଼ି କାମୁଡ଼ି ଦିଅନ୍ତି ସେଥିରେ ଅମ୍ଳ ଥାଏ। ଅମ୍ଳର ନାଁ କ'ଣ, ହର୍ମିକ୍ ଅମ୍ଳ। ନା ମନେ ରଖିବା ପିଲାମାନେ, ପିମ୍ପୁଡ଼ି ଯେଉଁ କାଟିବା ଦ୍ୱାରା ବା କାମୁଡ଼ିବା ଦ୍ୱାରା ତା ଦେହରୁ ଅମ୍ଳ ହେଉଛି, ତା ପାଟିରୁ ସେ କିଛି କ୍ଷରଣ କରିଥାଏ। ଯେଉଁ ଅମ୍ଳଟିର ନାଁ ହେଉଛି ହର୍ମିକ୍ ଅମ୍ଳ, ସେହି ଅମ୍ଳ ହେଉଛି ଆମ ଶରୀର ଭିତରକୁ ଯିବା ଦ୍ୱାରା ଆମ ଶରୀର ହେଉଛି କ'ଣ ଜ୍ୱଳନ ହେଇଥାଏ। ନେକ୍ସଟ ଦେଖ ପିଲାମାନେ, ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ କେଉଁଠି ଥାଏ, ଆମର କମଳା ଆଉ ଲେମ୍ବୁରେ ରହିଥାଏ। କମଳା ତ ସମସ୍ତେ ଖାଇଥିବ, ଶୀତ ଦିନେ କମଳା ଅଧିକ ମିଳିଥାଏ, ଲେମ୍ବୁ ବି ଖାଇଥିବ, ଖରାଦିନେ ଲେମ୍ବୁ ପାଣି ସମସ୍ତଙ୍କୁ ପିଇବା ପାଇଁ ଭଲ ଲାଗୁଥିବ, ତ ଖଟା ଲାଗିଥାଏ ନା ପିଲାମାନେ କମଳା ଆଉ ଲେମ୍ବୁ, ତ କ'ଣ ପାଇଁ ଖଟା ଲାଗିଥାଏ, କାହିଁକି ନା ସେଥିରେ କ'ଣ ଥାଏ, ସାଇଟ୍ରିକ୍ ଅମ୍ଳ ଥାଏ। ମନେ ରଖିବ ନା, ଏକ୍ସାମ୍ରେ ଆସିବ ଲେମ୍ବୁରେ କେଉଁ ଅମ୍ଳ ଥାଏ, ସାଇଟ୍ରିକ୍ ଅମ୍ଳ। ସମସ୍ତେ ମନେ ରଖିବ, ନା ହେଉଛି କ'ଣ, ସାଇଟ୍ରିକ୍ ଅମ୍ଳ। ଆଚ୍ଛା, ଦହି, ଦହି ତ ସମସ୍ତେ ଦେଖିଥିବ, ଖାଇଥିବ ମଧ୍ୟ, ପଖାଳ ଭାତରେ ଦହି ବ୍ୟବହାର କରାଯାଏ, ପୂଜା ପୂଜା ଯେତେବେଳେ କରାଯାଏ ଭୋଗରେ ମଧ୍ୟ ଦହି ବ୍ୟବହାର କରାଯାଏ, ଦହି ବାଇଗଣ ବି କରାଯାଇଥାଏ, ସାଲାଡ଼ରେ ବି ଦହି ବ୍ୟବହାର କରାଯାଇଥାଏ। ତ ଦହିର ଟେଷ୍ଟ କେମିତି ଥାଏ ପିଲାମାନେ, ଖଟା ଥାଏ ନା, ତ କ'ଣ ପାଇଁ ଖଟା ଥାଏ, କାହିଁକି ନା ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। ନା ମନେ ରଖିବ, ଅମ୍ଳର ନାଁ ହେଉଛି ଇମ୍ପୋର୍ଟାଣ୍ଟ, ଦହିରେ କ'ଣ ଥାଏ, ଲାକ୍ଟିକ୍ ଅମ୍ଳ ରହିଥାଏ। ଆଚ୍ଛା, ପାଳଙ୍ଗ ଶାଗ ଦେଖିଛ ପିଲାମାନେ, ପାଳଙ୍ଗ ଶାଗ ଡାଲିରେ ବ୍ୟବହାର କରାଯାଇଥାଏ, ପାଳଙ୍ଗର ହେଉଛି କ'ଣ ପନିର ବି ବନାଯାଇଥାଏ, ତରକାରୀ, ତ ସେଇ ପାଳଙ୍ଗ ଶାଗରେ ବି ଅମ୍ଳ ଥାଏ। ନା ମନେ ରଖିବ କ'ଣ, ଅକ୍ଜୋଲିକ୍ ଅମ୍ଳ। ନା ମନେ ରଖିବ, ପାଳଙ୍ଗ ଶାଗର ଅକ୍ଜୋଲିକ୍ ଅମ୍ଳ। ମନେ ରଖିବ ଇମ୍ପୋର୍ଟାଣ୍ଟ ପିଲାମାନେ, ଦହିର ହେଉଛି ଲାକ୍ଟିକ୍, ଲେମ୍ବୁ ଆଉ କମଳା ମନେ ରଖିବ ସାଇଟ୍ରିକ୍, ଆଉ ପାଳଙ୍ଗ ଶାଗର ହେଉଛି କ'ଣ, ଅକ୍ଜୋଲିକ୍ ଅମ୍ଳ। ତାପରେ ଦେଖିବ ଅଁଳାରେ କ'ଣ ଥାଏ, ଅଁଳା ଖଟା ଲାଗିବ ପିଲାମାନେ, ଅଁଳା ଖାଇଛ, ଅଁଳା ତ ସମସ୍ତେ ନିଶ୍ଚୟ ଖାଇଥିବ, ଶୀତ ଦିନେ ଅଧିକ ଅଁଳା ମିଳିଥାଏ, ତ ଅଁଳା ବି ଖଟା ଲାଗିଥାଏ, କାହିଁକି ଖଟା ଲାଗିଥାଏ, କାହିଁକି ନା ସେଥିରେ ଗୋଟେ ଅମ୍ଳ ଅଛି, ଅମ୍ଳର ନାଁ ମନେ ରଖିବ ଇମ୍ପୋର୍ଟାଣ୍ଟ ପିଲାମାନେ, କ'ଣ ଅମ୍ଳର ନାଁ, ଯାହା ଅମ୍ଳ ପ୍ରେଜେଣ୍ଟ ଅଛି ତାହାକୁ କୁହାଯାଏ ଅସ୍କର୍ବିକ ଅମ୍ଳ ବା ଆସ୍କର୍ବିକ ଅମ୍ଳ। ଅମ୍ଳରେ ଅଁଳାରେ କେଉଁ ଅମ୍ଳ ପ୍ରେଜେଣ୍ଟ ଅଛି, ଆସ୍କର୍ବିକ ଅମ୍ଳ। ମନେ ରଖିବ ପିଲାମାନେ, ଅଁଳାରେ ଯେଉଁ ଅମ୍ଳଟି ପ୍ରେଜେଣ୍ଟ ଅଛି, ଯାହା ପାଇଁ ଅଁଳାଟି କ'ଣ ଖଟା ଲାଗୁଛି, କାହିଁକି ତା ନାଁ ହେଉଛି ଆସ୍କର୍ବିକ ଅମ୍ଳ। ନେକ୍ସଟ ଅମ୍ଳ ଦେଖ ପିଲାମାନେ, ଟାର୍ଟାରିକ ଅମ୍ଳ। ଏ ଟାର୍ଟାରିକ ଅମ୍ଳ କେଉଁଠି ଦେଖିବାକୁ ମିଳିଥାଏ, କଞ୍ଚା ଆମ୍ବ, ତେନ୍ତୁଳି, ଠିକ ଅଛି, କଞ୍ଚା ଆମ୍ବ, ତେନ୍ତୁଳି ଆଉ ଅଙ୍ଗୁରରେ ଦେଖିବାକୁ ମିଳେ। ଯଦି କିଛି ଅଙ୍ଗୁର ଖଟା ଲାଗୁଛି, ତାହେଲେ ସେଠାକୁ କ'ଣ ପାଇଁ ଖଟା ଲାଗୁଛି, କାହିଁକି ନା ସେଥିରେ ଟାର୍ଟାରିକ ଅମ୍ଳର ପରିମାଣ ଅଛି। କଞ୍ଚା ଆମ୍ବ ବି ଖଟା ଲାଗିଥାଏ, କ'ଣ ପାଇଁ, କାହିଁକି ନା ସେଥିରେ ଟାର୍ଟାରିକ ଅମ୍ଳ ଥାଏ। ଆଉ କ'ଣ ପିଲାମାନେ, ତେନ୍ତୁଳି, ତେନ୍ତୁଳି ତ ଖଟା ଲାଗିଥାଏ, ତ ତେନ୍ତୁଳି କ'ଣ ପାଇଁ ଖଟା ଲାଗେ, କାହିଁକି ନା ସେଥିରେ ଟାର୍ଟାରିକ ଅମ୍ଳ ପ୍ରେଜେଣ୍ଟ ଅଛି। ଟାର୍ଟାରିକ ଅମ୍ଳ ପ୍ରେଜେଣ୍ଟ ଥିବା ହେତୁ, ରହିଥିବା ହେତୁ ତେନ୍ତୁଳି ଆମକୁ ଖଟା ଲାଗିଥାଏ। ତ ଅମ୍ଳ ବିଷୟରେ ଏତିକି ଅମ୍ଳ ପିଲାମାନେ ନିହାତି ମନେ ରଖିବ ସମସ୍ତେ। ଭିନେଗାରରେ ଏସିଡ଼ିକ୍ ଅମ୍ଳ ଅଛି, ପିମ୍ପୁଡ଼ି କାମୁଡ଼ିଆରେ ହେଉଥିବା, ପିମ୍ପୁଡ଼ି କାମୁଡ଼ିଆ ଦ୍ୱାରା କେଉଁ ଅମ୍ଳ ହେଉଛି ଆମ ଶରୀରକୁ ଆସିଥାଏ, ହର୍ମିକ ଅମ୍ଳ। ତାପରେ ଦେଖିବା କମଳା ଆଉ ଲେମ୍ବୁରେ ସାଇଟ୍ରିକ ଅମ୍ଳ, ଦହିରେ ଲାକ୍ଟିକ୍ ଅମ୍ଳ। ମନେ ରଖିବା ପିଲାମାନେ, ଦହି ଇମ୍ପୋର୍ଟାଣ୍ଟ, ଲାକ୍ଟିକ୍ ଅମ୍ଳ। ପାଳଙ୍ଗ ଶାଗରେ ଶାଗରେ ଅକ୍ଜାଲିକ ଅମ୍ଳ, ଅଁଳାରେ ଆସ୍କର୍ବିକ ଅମ୍ଳ, ତେନ୍ତୁଳିରେ ହେଉଛି କ'ଣ, ଟାର୍ଟାରିକ ଅମ୍ଳ। ଏତେ ଜିନିଷ ପିଲାମାନେ ଆଟ୍ଲିଷ୍ଟ ମନେ ରଖିବ, ଠିକ ଅଛି। ଏବେ ଦେଖିବ ଅମ୍ଳ ତ ଆମର କମ୍ପ୍ଲିଟ୍ ହେଲା, ଅମ୍ଳ ବିଷୟରେ ଜାଣିଲ, ଯେଉଁ ଯେଉଁ ଜିନିଷରେ ହେଉଛି ଅମ୍ଳ ପ୍ରେଜେଣ୍ଟ ଅଛି, ଅମ୍ଳର ନାଁ ସବୁ ଦେଖିଲ,
ଆଜି ତ ତମେ ଜାଣିଦେଲ ସେ ହେଉଛି ଗୋଟେ ଅମ୍ଳର ହେଉଛି କଣ ଉଦାହରଣ। କ୍ଷାର କେମିତି ଜାଣିବ ଦେଖ, ହାଇଡ୍ରୋକ୍ସାଇଡ ଯୋଉ ଯାହା ନାଁ ପଛରେ କଣ ଲେଖାହେଇଥିବ, ହାଇଡ୍ରୋକ୍ସାଇଡ ଲେଖାହେଇଥିବ, ତ ଜାଣିବ ସିଏ ହେଉଛି କଣ ଗୋଟେ କ୍ଷାରକ ଅଟେ। ଆଉ ଥରେ କହୁଛି ତୁମେ ଆମେ ଶୁଣ, ଯେଉଁ ହେଉଛି ତ ରାସାୟନିକ ନାମ ପଛରେ ହେଉଛି ହାଇଡ୍ରୋକ୍ସାଇଡ ଲେଖା ହେଇଛି, ତ ଜାଣିବ ସିଏ ହେଉଛି କଣ କ୍ଷାରକର ଗୋଟେ ନାମ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ କୋଉଠି ଦେଖାଯାଇଥାଏ, ଇଏ ହେଉଛି ଗୋଟେ କ୍ଷାରକ। କ୍ଷାରକ ତାହେଲେ ଏଠି କୋଉଠି ଦେଖାଯାଇଥାଏ, ଚୁନ ପାଣି ପାନରେ ହେଉଛି ଚୁନ ବ୍ୟବହାର କରାଯାଇଥାଏ। ଦେଖିଥିବ ପିଲାମାନେ ଚୁନ ପାଣିରେ କଣ ଦେଖାଯାଇଥାଏ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାରକ ଦେଖାଯାଇଥାଏ। ନେକ୍ସଟ ଦେଖିବ କାଚ ସଫା କରିବା ଦ୍ରବଣ ଏମୋନିୟମ ହାଇଡ୍ରୋକ୍ସାଇଡ। ଏମୋନିୟମ ହାଇଡ୍ରୋକ୍ସାଇଡ, ଏମୋନିୟମ ହାଇଡ୍ରୋକ୍ସାଇଡ କୋଉଠି ଦେଖାଯାଏ କ୍ଷାରକଟି, କାଚ ସଫା କରିବା ପାଇଁ ଯୋଉ ହେଉଛି ଆମକୁ ଲିକ୍ୱିଡ ମିଳିଥାଏ ବଜାରରେ। ଆମେ ଯାହା ଲିକ୍ୱିଡ କିଣିଥାନ୍ତି କାଚ ସଫା କରିବା ପାଇଁ, ଯେମିତି ଝରକା ହଉ, କବାଟ ହଉ, ଏସବୁ ଗାଡ଼ିର ହେଉଛି କ'ଣ କାଚ ହଉ, ତ ସେଇଥିରେ ଯୋଉ ହେଉଛି କ'ଣ ତା ଭିତରେ କିଛି କ୍ଷାରକ ପ୍ରେଜେଣ୍ଟ ଥାଏ। ସଫା କରିବା ଜିନିଷରେ ମନେ ରଖିବେ ପିଲାମାନେ, ଅଧିକାଂଶ ଯେମିତିକି ତମର ସାବୁନ ହଉ, ସର୍ଫ ହଉ, ଘରେ ଲାଟ୍ରିନ୍ ବାଥରୁମ୍ ସଫା କରିବା ପାଇଁ ହାର୍ପିକ୍ ଦେଖିଥିବ, ସମସ୍ତଙ୍କ ଘରେ ଦେଖିବ, ସେସବୁ ଜିନିଷରେ କ'ଣ ଥାଏ କ୍ଷାରକ ରହିଥାଏ। ତ କାଚ ସଫା କରିବା ଦ୍ରବଣରେ ମଧ୍ୟ କ'ଣ କ୍ଷାରକ ରହିଥାଏ, କ୍ଷାରକର ନାମ କ'ଣ, ଏମୋନିୟମ ହାଇଡ୍ରୋକ୍ସାଇଡ। ଆଚ୍ଛା ତାପରେ ଦେଖ ପିଲାମାନେ ସାବୁନ, ସାବୁନ ତ ସମସ୍ତେ ବ୍ୟବହାର କରୁଥିବ, ଗାଧେଇଲା ବେଳେ ସମସ୍ତେ ବ୍ୟବହାର କରୁଛନ୍ତି ନା ପିଲାମାନେ, କିଏ କିଏ ସିନ୍ଥଲ ୟୁଜ୍ କରୁଥିବ, ଲାଇଫ୍ବଏ କିଏ ୟୁଜ୍ କରୁଥିବ, ଲକ୍ସ କିଏ ୟୁଜ୍ କରୁଥିବ, ସମସ୍ତେ ଅଲଗା ଅଲଗା ପ୍ରକାର ସାବୁନ ବ୍ୟବହାର କରୁଥିବ। କିନ୍ତୁ ସାବୁନରେ କେଉଁ କ୍ଷାରକ ଥାଏ, ଯାହା ବି ସଫା କରିବା ଜିନିଷ ଆମେ ସବୁ ବ୍ୟବହାର କରିଥାନ୍ତି, ତ ସବୁଥିରେ କ'ଣ କ୍ଷାରକ ରହିଥାଏ, ତ ସାବୁନରେ କେଉଁ କ୍ଷାରକ ଥାଏ ଦେଖ ପିଲାମାନେ, ଆଇଦର ସୋଡ଼ିୟମ ହାଇଡ୍ରୋକ୍ସାଇଡ ଥାଏ ନହେଲେ ପୋଟାସିୟମ ହାଇଡ୍ରୋକ୍ସାଇଡ ଥାଏ, ସୋଡ଼ିୟମ ହାଇଡ୍ରୋକ୍ସାଇଡ ଥାଏ ନହେଲେ କ'ଣ ଥାଏ ପୋଟାସିୟମ ହାଇଡ୍ରୋକ୍ସାଇଡ। ଦୁଇଟା ଭିତରେ କୌଣସି ବି ଗୋଟେ ଜିନିଷ ତମକୁ କହୁଛି, ତମ ସାବୁନରେ ଯଦି ତମେ ତମ ସାବୁନକୁ ନେଇକି ଲ୍ୟାବରେ ଟେଷ୍ଟ କରିବ, ଦେଖିବ ତମ ସାବୁନ କେଉଁ କେଉଁ ହେଉଛି ରାସାୟନିକ ଜିନିଷକୁ ନେଇକି ତିଆରି, ତମକୁ ଏଇ ଜିନିଷଟି ହେଉଛି କ'ଣ ମିଳିବ, ସୋଡ଼ିୟମ ହାଇଡ୍ରୋକ୍ସାଇଡ ମିଳିବ ନହେଲେ ହେଉଛି ତମକୁ ପୋଟାସିୟମ ହାଇଡ୍ରୋକ୍ସାଇଡ ମିଳିବ। ତମ ସାବୁନ ଭିତରେ ଇଏ ହେଉଛି କ'ଣ କ୍ଷାରକ ଅଟେ। ନେକ୍ସଟ ଦେଖ ପିଲାମାନେ କ'ଣ, ମେଗ୍ନେସିୟମ ଡାଇ ଅକ୍ସାଇଡ, ସରି ପିଲାମାନେ ମେଗ୍ନେସିୟମ ହାଇଡ୍ରୋକ୍ସାଇଡ। ମେଗ୍ନେସିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାରକ କେଉଁଠି ଦେଖାଯାଇଥାଏ, ମେଗ୍ନେସିୟମ ପ୍ରତି ଅମ୍ଳ ବଟିକା, କିନ୍ତୁ ପ୍ରତି ଅମ୍ଳ ବଟିକା ତାହେଲେ କ'ଣ ଦେଖିଥାଏ ପିଲାମାନେ, ଆମକୁ ବେଳେବେଳେ ହେଉଛି କ'ଣ ଅତ୍ୟଧିକ ଖାଇବା ଦ୍ୱାରା ଯଦି ହଜମ ଠିକ୍ ଭାବେ ନ ହେଇଛି, ଆମର ହେଉଛି କ'ଣ ଗୋଟେ ହେଉଛି ପାଟିରୁ ହେଉଛି କ'ଣ ଅମ୍ଳୀୟ ପଦାର୍ଥ ଗୋଟେ ହେଉଛି ଆମକୁ କ'ଣ ଟେଷ୍ଟରେ ଫିଲ୍ ହେଇଥାଏ, ପେଟ ଭିତରେ ଆସିଥାଏ, ହେଉଛି କ'ଣ ଆମେ ଯାହାଫଳରେ ଆମେ କହିଥାଉ ଆମକୁ ଏସିଡ଼ ହେଇଯାଇଛି, ଅମ୍ଳ ହେଇଯାଇଛି କ'ଣ ଆମ ଶରୀର ଭିତରେ, ତ ସେଇ ଯେଉଁ ଅମ୍ଳ ଆମ ଶରୀର ଭିତରେ ଅଧିକ ଯଦି ହେଇଯାଇଥାଏ, ଖାଦ୍ୟ ଠିକ୍ ଭାବେ ହଜମ ହେଇପାରି ନାହିଁ, ତାକୁ ହେଉଛି କ'ଣ ନିଷେଧ କରିବା ପାଇଁ ବା ତାକୁ ହେଉଛି କମ୍ କରିବା ପାଇଁ, ଆମ ଶରୀରରେ ଅମ୍ଳର ମାତ୍ରା ହେଉଛି ବାଲାନ୍ସ ଆଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି, ଗୋଟେ ହେଉଛି କ'ଣ ମେଡ଼ିସିନ ଖାଇଥାନ୍ତି, ଠିକ୍ ଅଛି ପିଲାମାନେ, ଆଣ୍ଟାସିଡ଼ ନାମକ ଯାହାକୁ ଓଡ଼ିଆରେ କୁହାଯାଏ ପ୍ରତି ଅମ୍ଳ ବଟିକା। ସେଇ ଯେ ପ୍ରତି ଅମ୍ଳ ବଟିକାରେ କ'ଣ ଥାଏ କ୍ଷାରକ ଥାଏ, ଠିକ୍ ଅଛି ପିଲାମାନେ, ଆମ ଶରୀରରେ କ'ଣ ଅମ୍ଳର ପରିମାଣ ବୃଦ୍ଧି ହେଇଯାଇଛି, ଏସିଡ଼ ହେଇଯାଇଛି, ଯାହାକୁ ଆମେ କ'ଣ ଅମ୍ଳ ଅଧିକ ହେଇଯାଇଛି, ତ ତାକୁ ହେଉଛି କ'ଣ ଲେବେଲକୁ ଆଣିବା ପାଇଁ ବା ବାଲାନ୍ସକୁ ଆଣିବା ପାଇଁ ଆମକୁ କ'ଣ ଦରକାର, କିଛି କ୍ଷାରକ ଦରକାର। ସେ କ୍ଷାରକର ନାମ ହେଉଛି କ'ଣ ପ୍ରତି ଅମ୍ଳ ବଟିକା, ତା ଭିତରେ କେଉଁ କ୍ଷାରକ ଅଛି, ମେଗ୍ନେସିୟମ ହାଇଡ୍ରୋକ୍ସାଇଡ। ନାଁ ମନେ ରଖିବ, ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ଼ ନାଁ ଶୁଣିଥିବ ତୁମେମାନେ, ଘରେ ବାପା ମା କିମ୍ବା ଘରେ ଅଛି ଜେଜେବାପା ଜେଜେମା ଯଦି ଥିବେ କି ବ୍ୟବହାର କରୁଥିବେ ଅଧିକାଂଶ ସମୟରେ, ତ ସେମାନେ କ'ଣ ଆଣ୍ଟାସିଡ଼ ନାମକ ଗୋଟେ ମେଡ଼ିସିନ ଶୁଣିଥିବ, ସେଥିରେ କେଉଁ ହେଉଛି କ୍ଷାରକ ଥାଏ, ମେଗ୍ନେସିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାରକ ଥାଏ, ଯିଏକି ଆମକୁ ହେଉଛି କ'ଣ ହେଲ୍ପ କରେ, ଆମର ହେଉଛି ଯଦି ଗଦ ହଜମି ହେଇଯାଇଛି ବା ହେଉଛି ଅମ୍ଳ ଆମ ଶରୀରରେ ଅଧିକ ବୃଦ୍ଧି ହେଇଯାଇଛି, ତାକୁ ହେଉଛି କ'ଣ ବାଲାନ୍ସ କରିବାରେ ସିଏ ସାହାଯ୍ୟ କରିଥାଏ, ତାକୁ ହେଉଛି କ'ଣ ଠିକ୍ ଆମ ଶରୀରକୁ ସଜାଡ଼ିବାରେ ହେଉଛି କ'ଣ ମେଗ୍ନେସିୟମ ହାଇଡ୍ରୋକ୍ସାଇଡ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ ତ ବୁଝିପାରିଲ ସମସ୍ତେ ଅମ୍ଳ ଆଉ କ୍ଷାରକ ବିଷୟରେ ବୁଝିପାରିଲ, ଏ ମନେ ରଖିବ ବ୍ଲାକ୍ବୋର୍ଡରେ ଯାହା ସବୁ ଲେଖା ହେଇଛି ଆଟଲିଷ୍ଟ ସେତିକି ନାଁ ସବୁ ମନେ ରଖିବ, କେଉଁ କେଉଁ ଜିନିଷରେ କେଉଁ କେଉଁ ଅମ୍ଳ ରହିଥାଏ, ଅମ୍ଳର ନାମ ଆଉ କେଉଁ ଜିନିଷରେ କେଉଁ ହେଉଛି କ୍ଷାରକ ରହିଥାଏ, ସେ କ୍ଷାରକର ନାମ ସବୁ ମନେ ରଖିବ। ଆଚ୍ଛା ଏବେ ତାପରେ ପଢ଼ିବା ଆମେ ସୂଚକ ବିଷୟରେ ପଢ଼ିବା, ସୂଚକ କ'ଣ ଅମ୍ଳ କ୍ଷାର ବିଷୟରେ ତ ଜାଣିଲେ, ତ ଦେଖିଲା ପିଲାମାନେ କିଛି ଅମ୍ଳକୁ ସିନା ଆମେ କ'ଣ ଟେଷ୍ଟ କରିକି ଜାଣିପାରିବା, ସ୍ୱାଦକୁ କ'ଣ ଚାଖିକି ଜାଣିପାରିବ, ଖଟା ଲାଗୁଛି ଯଦି କ'ଣ ଅମ୍ଳ, କ୍ଷାରିଆ ଲାଗୁଛି ଯଦି କ୍ଷାରକ ଅଟେ। ଯଦି ଏମିତି କିଛି ଜିନିଷ ଥିବ ଯାହାକୁ ଟେଷ୍ଟ କରିବା ଦ୍ୱାରା ହେଉଛି କ'ଣ ବିଷ ଥିବ, ଟେଷ୍ଟ କରିବା ଦ୍ୱାରା କ'ଣ ଆମେ ଜୀବନ ଯାଇପାରିଥାଏ, ତାକୁ କେମିତି ଜାଣିବା, ତାକୁ ତ ସବୁ ଜିନିଷକୁ ତ ଆମେ ପାଟିରେ ଚାଖିକି ଜାଣିପାରିବାନି ନା।
ସବୁ ଜିନିଷ କୁ ତ ଆମେ କଣ ଚାଖିକି ଜାଣିପାରିବାନି ନା, ଇଏ ଅମ୍ଳ ଅଟେ କିମ୍ବା କ୍ଷାର ଅଟେ, ସବୁ ଜିନିଷ ଚାଖି ହବନି। ଯଦି କୌଣସି ଜିନିଷରେ ବିଷ ଥିବ ତାହେଲେ ତ ଆମେ ଆମ ମୃତ୍ୟୁବରଣ କରିବା। ତ ଜାଣିବା କେମିତି ଜିନିଷଟି ଅମ୍ଳ ଅଟେ କିମ୍ବା କ୍ଷାର ଅଟେ, ତା ପାଇଁ କଣ ବ୍ୟବହାର କରାଯାଇଥାଏ, ସୂଚକ ବ୍ୟବହାର କରାଯାଇଥାଏ। ଏହି ସୂଚକ କଣ, ଏହି ସୂଚକ କୁ ଯଦି ଆମେ ହଉଛି କୌଣସି ଜିନିଷ ନେଇକି ବ୍ୟବହାର ଉପରେ ପକେଇବା ତାହେଲେ ତା ରଙ୍ଗରେ ପରିବର୍ତ୍ତନ ଘଟିଥାଏ। ଠିକ ଅଛି, ରଙ୍ଗର ପରିବର୍ତ୍ତନ ଘଟିଥାଏ। ଏ ରଙ୍ଗର ଯୋଉ ପରିବର୍ତ୍ତନ ହୋଇଥାଏ ସେଥିରୁ ଆମେ ଜାଣିପାରିବା କୋଉ ରଙ୍ଗରେ ବଦଳିଛି, ସେଥିରୁ ଆମେ କଣ ଜାଣିପାରିବା, ଆଚ୍ଛା ଏଇ ଜିନିଷଟି ହଉଛି କଣ ଅମ୍ଳ ଅଟେ କିମ୍ବା ହଉଛି କଣ କ୍ଷାର ଅଟେ। ତ ଦେଖ ପିଲାମାନେ କଣ କଣ ସୂଚକ ଅଛି, ଲିଟମସ, ଲିଟମସ ଗୋଟେ ପେପର ମନେ ରଖିବ ପିଲାମାନେ, ଲିଟମସ କଣ ଗୋଟେ ହଉଛି କଣ ପେପର କାଗଜ। ଠିକ ଅଛି, ଲିଟମସ ପେପର ବା କାଗଜ ଦୁଇ ପ୍ରକାର ଥାଏ ପିଲାମାନେ। ଲିଟମସ ହଉଛି କଣ କୋଉଥିରେ ତିଆରି, ଦେଖ ଲିଟମସ ହଉଛି ଗୋଟେ ପ୍ରକାର କାଗଜ ଥାଏ। ଯେତେବେଳେ ତମେ ହାୟର କ୍ଲାସ କୁ ଯିବ ତ ତମକୁ ଲିଟମସ ପେପର ୟୁଜ କରିବା ପାଇଁ ଦିଆଯିବ। ଦେଖ ପିଲାମାନେ ଲିଟମସ କୋଉଥିରେ ତିଆରି, ଲାଇକେନ କୁ ତିଆରି। ଏ ଲାଇକେନ କଣ ଜାଣିଛ ପିଲାମାନେ, ଲାଇକେନ ହଉଛି ଜୀବ ଗୋଟେ ଅଟନ୍ତି, ଶୈବାଳ ହଉଛି ଆଉ ନୀଳ, ଶୈବାଳ ଆଉ ଗୋଟେ ଜୀବ କବକ ଦି ଜଣ ମିଶିକି ଗୋଟେ ଜାଗାରେ ବାସ କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ, ଲାଇକେନ କୁହାଯାଇଥାଏ। ତ ସେଇ ଯୋଉ ଶୈବାଳ ଆଉ କବକ ଯେ ମିଶିକି ରହିଥାନ୍ତି ସେଇ ଯୋଉ ଜୀବଟି ସେଥିରୁ କଣ ହେଇଥାଏ ବା ସେଇ ଯୋଉ ପଦାର୍ଥଟି କଣ ତିଆରି ହେଇଥାଏ, ଲିଟମସ ପେପର ତିଆରି ହେଇଥାଏ। ଲିଟମସ ପେପର ହଉଛି ଦୁଇ ପ୍ରକାର, ଗୋଟେ ହଉଛି ନାଲି ଲିଟମସ ଆଉ ଗୋଟେ ହଉଛି ନୀଳ ଲିଟମସ, ନୀଳ ଲିଟମସ। ତ ଦେଖ ପିଲାମାନେ ଲିଟମସ ପେପର ଦୁଇ ପ୍ରକାର ଦେଖାଯାଏ, ଗୋଟେ ନାଲି ଲିଟମସ ଆଉ ଗୋଟେ ନୀଳ ଲିଟମସ। ତ ନାଲି ଲିଟମସ କଣ କରେ, ଇଏ ହଉଛି କ୍ଷାରକ ସହିତ ଯଦି ମିଶିବ, କ୍ଷାରକ ଯଦି ସହିତ ମିଶିବ, କ୍ଷାରକ ସହିତ ଯଦି ନାଲି ଲିଟମସ କୋଉଥିରେ ଚେଞ୍ଜ ହବ, ଇଏ ହଉଛି ନୀଳ, ନୀଳ ରଙ୍ଗ ହେଇଯିବ। ଆର ରଙ୍ଗ କଣ ହେଇଯିବ, ନୀଳ। ଯଦି ଆମେ ନାଲି ଲିଟମସ କୁ ନେଇକି ହଉଛି କ୍ଷାରକରେ ପକେଇବା ତାହେଲେ ତାର ହଉଛି ରଙ୍ଗ ଚେଞ୍ଜ ହେଇକି କୋଉଠି ହେଇଯିବ, ନୀଳ ରଙ୍ଗରେ ପରିବର୍ତ୍ତନ ହେଇଯିବ। ସେମିତି ଦେଖ ଯଦି ନୀଳ ଲିଟମସ ଆମ ପାଖରେ ଅଛି, ଯଦି ଅମ୍ଳରେ ପକେଇବା ଆମେ ନେଇକି, ଅମ୍ଳରେ ହଉଛି ମିଶେଇବା ଦ୍ୱାରା ଇଏ କଣ ହେଇଥାଏ, ନାଲି ହେଇଯାଇଥାଏ, ନାଲି ରଙ୍ଗରେ ଚେଞ୍ଜ ହେଇଯାଇଥାଏ। ତ ମନେ ରଖିବା ପିଲାମାନେ ଆଉ କଣ ହେଇଥାଏ, ଅମ୍ଳ ଯଦି ପ୍ରେଜେଣ୍ଟ ଅଛି ତାହେଲେ ଅମ୍ଳରେ ହଉଛି କଣ ଲିଟମସ ପେପରଟି ହଉଛି ନୀଳରୁ ନାଲି ହେଇଯାଇଥାଏ। ଆଉ ଯଦି କ୍ଷାରକରେ ଆମେ ପକେଇବା ତ କ୍ଷାରକ କେମିତି ଜାଣିବା, ଯଦି କୌଣସି ଲିଟମସ ପେପରଟି ନାଲିରୁ ନୀଳ ରଙ୍ଗ ହେଇଯାଇଥାଏ ତାହେଲେ ଆମେ ଜାଣିବା ସେ ପଦାର୍ଥଟି କ୍ଷାରକ ଅଟେ। ତ ଜାଣିପାରିଲେ ପିଲାମାନେ ସୂଚକ କେମିତି ବ୍ୟବହାର କରିବା, ଯଦି ଲିଟମସ ପେପର ଆମେ ନେଲେ, ଯଦି ଲିଟମସ ପେପରର ରଙ୍ଗ ନୀଳରୁ ନାଲି ହେଇଯାଏ ଜାଣିବ ଅମ୍ଳ, ନାଲି ରଙ୍ଗରେ ଚେଞ୍ଜ ହେଲା ମାନେ ଜାଣିବ ଅମ୍ଳ, ଆଉ ଯଦି ନୀଳ ରଙ୍ଗରେ ଚେଞ୍ଜ ହେଲା ତାହେଲେ ତମେ ଜାଣିବ କ'ଣ, ସେ ହେଉଛି ଗୋଟେ କ୍ଷାରକ ଅଟେ। ମନେ ରଖିବା ଆଉ ଥରେ କହୁଛି ଦେଖ ପିଲାମାନେ, ନୀଳରୁ ନାଲି ହେଲେ ଅମ୍ଳୀୟ ଜାଣିବ, ନାଲିରୁ ନୀଳ ହେଲେ କ୍ଷାରୀୟ ଜାଣିବ। ଠିକ ଅଛି, ତ ଲିଟମସ ହେଉଛି ଗୋଟେ କ'ଣ ସୂଚକ ଅଟେ। ଆଉ ଗୋଟେ ସୂଚକ ଅଛି ଦେଖ ପିଲାମାନେ, ପ୍ରାକୃତିକ ସୂଚକ ହଳଦୀ। ହଳଦୀ ତ ସମସ୍ତେ ଦେଖିଥିବ ନା ପିଲାମାନେ, ହଳଦୀ ବ୍ୟବହାର କରୁଥିବ, ଖାଦ୍ୟରେ ଆମର ହଳଦୀ ହେଉଛି କ'ଣ ବ୍ୟବହାର କରାଯାଇଥାଏ। ଆଉ ହଳଦୀକୁ ମଧ୍ୟ କ'ଣ ଆଣ୍ଟି ଅକ୍ସିଡେଣ୍ଟ କୁହାଯାଏ, ହଳଦୀ ଖାଇ ସବୁଦିନ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ସେ ହେଉଛି ହଳଦୀ। ସମସ୍ତଙ୍କ ଘରେ ରୋଷେଇ ଘରେ ହଳଦୀ ଥିବ, ଏ ହଳଦୀ ମଧ୍ୟ ଗୋଟେ ହେଉଛି କ'ଣ ସୂଚକ ଅଟେ। ଯେମିତି କ୍ଷାର ସହିତ ମିଶିବ, କ୍ଷାର ସହିତ ମିଶିଲେ କୋଉ ରଙ୍ଗରେ ଚେଞ୍ଜ ହେଇଯିବ, ନାଲି ରଙ୍ଗରେ ଚେଞ୍ଜ ହେଇଯିବ। ଦେଖିଲା ପିଲାମାନେ ତମ ଡ୍ରେସରେ କେବେ ହଳଦୀ ପଡ଼ିଯାଇଛି, ଆଉ ଆଚ୍ଛା ଯଦି ପଡ଼ିନାହିଁ ତାହେଲେ ଦେଖିବ ଗୋଟେ କପଡ଼ାରେ କିଛି ହଳଦୀ ନବ, ତାପରେ ତମେ କିଛି ସର୍ଫ ହେଉଛି କ'ଣ ଓଦା କରିକି ସର୍ଫ ପକେଇକି ଦେଖିବ, ରଙ୍ଗଟି ଧୀରେ ଧୀରେ ନାଲି ରଙ୍ଗରେ ଚେଞ୍ଜ ହେଇଯିବ, ବଦଳିଯିବ। ନହେଲେ ଦେଖିବ ପିଲାମାନେ କାହା ଡ୍ରେସରେ ଯଦି ହଳଦୀ ଭୁଲରେ ହେଉଛି ଲାଗିଯାଇଛି, ସଫା କରିବା ସମୟରେ ଯେତେବେଳେ ସାବୁନ ପାଣି ବା ସର୍ଫ ପାଣି ସଂସ୍ପର୍ଶରେ ଆସେ ସେଇ ଜାଗାଟିର ରଙ୍ଗ ହେଉଛି କ'ଣ ନାଲି ରଙ୍ଗରେ ବଦଳି ଯାଇଥାଏ। ଇଏ ହେଉଛି ହଳଦୀ ଗୋଟେ ପ୍ରାକୃତିକ ସୂଚକ। ଆଉ ଗୋଟେ କ'ଣ, ମନ୍ଦାର ଫୁଲ। ମନ୍ଦାର ଫୁଲ ହେଉଛି ଗୋଟେ ପ୍ରାକୃତିକ ସୂଚକ। ମନ୍ଦାର ଫୁଲ କେମିତି ହେଇଥାଏ ଦେଖ ପିଲାମାନେ, ମନ୍ଦାର ଫୁଲରେ ଯଦି ହେଉଛି ଆମେ କ'ଣ, ଯଦି ଯଦି କୌଣସି ପଦାର୍ଥଟି ଅମ୍ଳୀୟ ଅଛି ତାହେଲେ ମନ୍ଦାର ଫୁଲଟି କ'ଣ ଗାଢ ପାଟଳ ରଙ୍ଗ ହେଇଯିବ। ଅମ୍ଳ ଥିଲେ କ'ଣ ହବ, ମନ୍ଦାର ଫୁଲଟି ରଙ୍ଗ ଚେଞ୍ଜ ହେଇକି ଗାଢ ପାଟଳ ବା ପିଙ୍କ କଲର୍ ଯାହାକୁ ଆମେ କହୁଛନ୍ତି।
କ୍ଷାର ସହିତ ମିଶିଲେ ସେ କ'ଣ ସବୁଜ ରଙ୍ଗ ହେଇଯିବ, ମନେ ରଖିବା ପିଲାମାନେ। ଆଚ୍ଛା ଦେଖ, ମନ୍ଦାର ଫୁଲକୁ କେମିତି ବ୍ୟବହାର କରିବା, ଲିଟମସ୍ ବିଷୟରେ ସମସ୍ତେ ଜାଣିଲ, ହଳଦୀ ବିଷୟରେ ଜାଣିଲ, ମନ୍ଦାର ଫୁଲ ବିଷୟରେ ବି ଜାଣ। ଯଦି ମନ୍ଦାର ଫୁଲକୁ ଭଲରେ ଗୁଣ୍ଡ କରିଦେବ, ଠିକ୍ ଅଛି, ତାପରେ ନେଇକି ସେ ଗୋଟେ ଜିନିଷକୁ ଆମେ ସୁଯୋଗ ପାଇଁ ବ୍ୟବହାର କରନ୍ତି, ଜାଣିବାକୁ ଚାହାନ୍ତି ଅମଳ କିମ୍ବା କ୍ଷାର ଅଟେ। ତ ମନ୍ଦାର ଫୁଲକୁ ଭଲରେ ଗୁଣ୍ଡ କରି ନେଇକି ସେ ଜିନିଷ ଭିତରେ ଯଦି ପକେଇବ, ଯଦି ରଙ୍ଗଟି ପିଙ୍କ କଲର୍ ହେଇଗଲା, ଠିକ୍ ଅଛି। ଯଦି ରଙ୍ଗଟି ହେଉଛି କ'ଣ, ତମର ହେଉଛି ଯଦି ହେଉଛି ଗାଢ଼ ପାଟଳ ରଙ୍ଗ ହେଇଗଲା, ତାହେଲେ ଜାଣିବ ଏ ପଦାର୍ଥଟି କ'ଣ ଅଟେ, ଅମ୍ଳୀୟ ଅଟେ। ପଦାର୍ଥଟି କ'ଣ ଅଟେ, ଅମ୍ଳୀୟ ଅଟେ। ଆଉ ସେ ଯଦି ମନ୍ଦାର ଫୁଲ ଯେଉଁ ଗୁଣ୍ଡ କରିଥିଲା ପଦାର୍ଥ ମଧ୍ୟରେ ପକେଇବା ଦ୍ୱାରା ସେ କ'ଣ ହେଲା, ସବୁଜ ରଙ୍ଗରେ ବଦଳି ଗଲା, ତାହେଲେ ତମେ ଜାଣିବ କ'ଣ, ସେ ହେଉଛି ପଦାର୍ଥଟି କ୍ଷାରୀୟ ଅଟେ। ତ ସୂଚକ ବିଷୟରେ ସମସ୍ତେ ଜାଣିଲେ ପିଲାମାନେ, ସୂଚକ ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି, ଗୋଟିଏ ଜିନିଷର ବା ଗୋଟିଏ ପଦାର୍ଥ ଅମ୍ଳ କ୍ଷାର କିମ୍ବା ଅମ୍ଳ କିମ୍ବା କ୍ଷାର ଅଟେ ଜାଣିବା ପାଇଁ ହେଉଛି କ'ଣ, ଆମେ ସୂଚକ ବ୍ୟବହାର କରିଥାନ୍ତି। ସବୁ ସୂଚକ ଆମେ ସବୁ ଅମ୍ଳ କ୍ଷାରକୁ ତ ଟେଷ୍ଟ କରିପାରିବାନି ନା, କେଉଁଟା ଖଟା ଲାଗୁଛି କେଉଁଟା କ୍ଷାରୀୟ ଲାଗୁଛି, ତ ସେଥିପାଇଁ ଆମେ ସୂଚକକୁ ବ୍ୟବହାର କରିଥାନ୍ତି। ପ୍ରଥମ ସୂଚକର ନାଁ କ'ଣ, ଲିଟମସ୍ ପେପର, ଦୁଇ ପ୍ରକାର ଥାଏ, ନାଲି ଆଉ ନୀଳ। ଅମ୍ଳ କେଉଁଥିରେ ଥାଏ, ଯଦି ହେଉଛି ନୀଳ ଲିଟମସ୍ ନାଲିରେ ବଦଳି ଥାଏ ଜାଣିବ ଅମ୍ଳ, ନାଲି ଲିଟମସ୍ ନୀଳରେ ବଦଳି ଥିଲେ ଜାଣିବ ହେଉଛି କ୍ଷାର। ଆଉ କ'ଣ, ହଳଦୀ, ହଳଦୀ ଯଦି କ୍ଷାରକ ଉପରେ ପଡ଼େ, କ୍ଷାରୀୟ ବସ୍ତୁ ଉପରେ ପଡ଼େ, ରଙ୍ଗ ବଦଳିକି କେଉଁଥିରେ ଚେଞ୍ଜ ହେଇଯାଏ, ନାଲି ରଙ୍ଗ ହେଇଯାଇଥାଏ। ମନ୍ଦାର ଫୁଲ, ମନ୍ଦାର ଫୁଲ ତ ସମସ୍ତେ ଦେଖିଥିବେ ପିଲାମାନେ, ପୂଜାରେ ବ୍ୟବହାର କରାଯାଇଥାଏ। ତ ମନ୍ଦାର ଫୁଲ ଯଦି ହେଉଛି କ'ଣ, ପକେଇବା ଦ୍ୱାରା ଗୋଟେ ପଦାର୍ଥ ଉପରେ ପିଙ୍କ କଲର୍ ହେଇଯାଇଥାଏ ବା ଗାଢ଼ ପଟଳ ରଙ୍ଗ ହେଇଯାଇଥାଏ, ତାହେଲେ ଜାଣିବ ସେ ପଦାର୍ଥଟି ଅମ୍ଳୀୟ ଅଟେ। ଯଦି ସବୁଜ ରଙ୍ଗ ହେଇଯାଇଥାଏ ପଦାର୍ଥଟିର, ତାହେଲେ ଜାଣିବ ସବୁଜ ରଙ୍ଗ ଯଦି ଚେଞ୍ଜ ହେଇଯାଇଥାଏ, ଜାଣିବ ପଦାର୍ଥଟି କ୍ଷାରୀୟ ଅଟେ। ଆଚ୍ଛା ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଦେଇଥିଲା ମାନେ, ଆଜି କ'ଣ କ'ଣ ପଢ଼ିଲେ ରିଭିଜନ୍ କରିଦେବ, ଆଜି କ'ଣ ପଢ଼ିଲେ, ଅମ୍ଳ କ୍ଷାର ଲବଣ ବିଷୟରେ ପଢ଼ିଲେ, ଅମ୍ଳ କାହାକୁ କୁହାଯାଏ, କ୍ଷାର କାହାକୁ କୁହାଯାଏ, ଲବଣ କାହାକୁ କୁହାଯାଇଥାଏ, ଆଉ ସେମାନଙ୍କର ନାଁ ମଧ୍ୟ ବହୁତ ପଢ଼ିଲେ, ଯେମିତିକି ଏସିଡ଼ିକ୍ ଏସିଡ଼, ଏସିଡ଼ିକ୍ ଅମ୍ଳ, ଆସିକର୍ମିକ ଅମ୍ଳ, ଆଉ କ'ଣ ପଢ଼ିଲେ, ଅକ୍ଜାଲିକ ଅମ୍ଳ ପଢ଼ିଲେ, ଟାଟାରିକ ଅମ୍ଳ ତେନ୍ତୁଳିରେ ଅବସ୍ଥିତ ପଢ଼ିଥିଲେ, ଠିକ୍ ଅଛି, ଏତେ ଗୁଡ଼ିଏ ଅମ୍ଳ ପଢ଼ିଲେ, ତା ସହିତ କ'ଣ ପଢ଼ିଲେ, କ୍ଷାର ବିଷୟରେ ପଢ଼ିଥିଲେ, କ୍ଷାରର ନାଁ ମଧ୍ୟ ମନେ ରଖିବ ପିଲାମାନେ, ଆଉ କ'ଣ ପଢ଼ିଲେ ପିଲାମାନେ, ସୂଚକ, ଅମ୍ଳ ଆଉ କ୍ଷାରକୁ ହେଉଛି କ'ଣ, ସବୁବେଳେ ସେ କ'ଣ ଆମେ ଚାଖିକି ତ ଜାଣିପାରିବାନି, କାରଣ ତା ମଧ୍ୟରେ ବିଷ ମଧ୍ୟ ଥାଇପାରେ, ତ ସେଥିପାଇଁ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରିଥାନ୍ତି ଅମ୍ଳ କ୍ଷାରକୁ ଜାଣିବା ପାଇଁ, ତାହାକୁ କୁହାଯାଏ କ'ଣ, ସୂଚକ। ତିନି ପ୍ରକାର ପ୍ରାକୃତିକ ସୂଚକ ଆମେ ହେଉଛି କ'ଣ, ସାଧାରଣତଃ ଆମ ପାଖାପାଖି ଅଞ୍ଚଳରେ ପାଇଥାଉ, ଯେମିତି ଲିଟମସ୍ ପେପର ଦୋକାନରେ ମିଳିଯିବ, ଦୁଇ ପ୍ରକାର ଥାଏ, ନାଲି ଆଉ ନୀଳ ଲିଟମସ୍। ଆଉ କ'ଣ ପଢ଼ିଲେ ଆମେ, ହଳଦୀ ବିଷୟରେ ପଢ଼ିଲେ, ଆଉ ମନ୍ଦାର ଫୁଲ ବିଷୟରେ ପଢ଼ିଲେ। ଆଇ ହୋପ୍ କି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ବହୁତ କିଛି ବୁଝିବା ପାଇଁ ବି ପାଇଥିବ। ଆଚ୍ଛା ଆଚ୍ଛା, ଆଜି ପାଇଁ କ୍ଲାସ୍ ଏତିକି, ନେକ୍ସଟ୍